ବହୁଚର୍ଚ୍ଚିତ ନୟାଗଡ଼ ପରି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଅରୁଣ ସାହୁଙ୍କ ବହିଷ୍କାର ଦାବି ସହ ସିବିଆଇ ତଦନ୍ତ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ପର୍ଯ୍ୟଙ୍କ ଏକ ପଦଯାତ୍ରା ବହୁତ ସଂଖ୍ୟାରେ ଆଜି ବିଧାନସଭାରେ ପଦଯାତ୍ରା ଚାଲିଛି। ସାଧାରଣ ଲୋକ ବହୁତ ସମର୍ଥନ ଦେଉଛନ୍ତି। ଘଟଣା ତଦନ୍ତ କରାଯାଉ ଏବଂ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ନିସ୍ତପକ୍ଷେ ଆପଣ ଶୁଣୁଥିଲେ କିଭଳି ଭାବରେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦାବି କରୁଛି ଭାରତୀୟ ଜନତା ପାର୍ଟି। ପର୍ଜଙ୍ଗଠାରୁ ଆରମ୍ଭ କରିକି ବାରିଆପୁର ପର୍ଯ୍ୟନ୍ତ ଏହି ପଦଯାତ୍ରା ଯିବ। ସିଧାସଳଖ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଅଛନ୍ତି ଯୁବ ନେତା ଅଛନ୍ତି, କ'ଣ କହିବେ କିଭଳି ଭାବରେ ପଦଯାତ୍ରା କରାଯାଉଛି, ଲୋକମାନେ କିଭଳି ସଚେତନ କରାଯାଉଛି? ଆମର ପୌରବର ଓଡ଼ିଶାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟିଏ ନାରାବାଜି ଚାଲିଛି ଯେ ଏ ଶିଶୁ ହତ୍ୟାକାରୀ ଶିଶୁର ଅଙ୍ଗକୁ ବିକିଥିବା ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି ଏବଂ ପରୀର ହତ୍ୟା ଦାବିକୁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ। ପରି ପରିବାରର ସିବିଆଇ ତଦନ୍ତ ପାଇଁ ଆମେ ଦାବି କରୁଛୁ। ଗୋଟିଏ ଦାବିରେ ଆଜି ସମସ୍ତ ନିର୍ବାଚନ ମଣ୍ଡଳୀରେ ଏ ଗୋଟିଏ ଦାବି ପାଇଁ ପଦଯାତ୍ରା ଆରମ୍ଭ କରିଛୁ। ନିଶ୍ଚିତ ପକ୍ଷେ ଦେଖନ୍ତୁ ଆପଣ ସିଧାସଳଖ ଦେଖୁଛନ୍ତି ଦୋଷ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏକ ବିରାଟ ପଦଯାତ୍ରାରେ ଆସିକି ପର୍ଜଙ୍ଗଠାରୁ ଆରମ୍ଭ କରିକି ବାରିଆପୁର ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ଚାଲି ଚାଲି ପଦଯାତ୍ରା ଲୋକମାନଙ୍କୁ ସଚେତନ କରାଉଛନ୍ତି। ନିଶ୍ଚିତ ପକ୍ଷେ ଆଉ ଜଣେ କାର୍ଯ୍ୟକର୍ତ୍ତା କଥା କ'ଣ କହିବେ କିଭଳି ଭାବରେ ପଦଯାତ୍ରା କରାଯାଉଛି? ଆଜି ଏ ପଦଯାତ୍ରା ପର୍ଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଜଙ୍ଗଠାରୁ ବାରିହାପୁର ପର୍ଯ୍ୟନ୍ତ ବିରାଟ ପଦଯାତ୍ରା ଆରମ୍ଭ ହୋଇଛି। ପରିବାରକୁ ନ୍ୟାୟ ଦେବା ଦାବିରେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଶିଶୁ ମୃତ୍ୟୁକୁ ଯେଉଁ ଭଳିଆ କରି ଅପହରଣ କରି ହଜାର ହଜାର ଶିଶୁକୁ ଆତ୍ମହତ୍ୟା କରୁଛନ୍ତି, ନେଇଯାଉଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ସିବିଆଇ ତଦନ୍ତ ଆମର ମୁଖ୍ୟ ଦାବି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରିବା ଦାବିରେ ଆଜି ଏ ବିଷୟ ପଦଯାତ୍ରା। ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କିଭଳି ଭାବରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇକି ସେ ସିଧାସଳଖ କହୁଥିଲେ ବହିଷ୍କାର ଦାବି କରୁଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି, କ'ଣ କହିବେ? 5000ରୁ ଅଧିକ ଶିଶୁ ବର୍ତ୍ତମାନ ନିଖୋଜ ଅଛନ୍ତି, ଓଡ଼ିଶାରେ କିଭଳି ଭାବରେ ଶାସନ ଚାଲିଛି? ନିଶ୍ଚିତ ପକ୍ଷେ ଦେଖୁଥିଲେ କିଭଳି ଭାବରେ ପଦଯାତ୍ରା କରାଯାଉଛି। ଢେଙ୍କାନାଳ ପର୍ଜଙ୍ଗ ସୁରେକାନ୍ତ ବେହେରା।